କଣ୍ଟାର ବା କି ଭୁଲ? କଣ୍ଟାକୁ ଛୁଇଁବା ତ ଆମର ଭୁଲ। ଯନ୍ତ୍ରଣା ତ ସେବେ ହେଲା, ଯେବେ ଫୁଲ ବି କଷ୍ଟ ଦେବାକୁ ଲାଗିଲା। ଏବେ ନା କାହାକୁ ମୁଁ କଷ୍ଟ ଦେବି, ନା କାହା ଉପରେ ନିଜର ହକ୍ ଦେଖେଇବି। ବାସ୍, ସମସ୍ତଙ୍କ ଖୁସି ପାଇଁ ଏବେ ମୁଁ ଚୁପ୍ ରହିବି। ଭାଗ୍ୟ ଯେତେବେଳେ ଭଗାରି ହୁଏ ନା, ବିନା ଦୋଷରେ ବହୁତ କଷ୍ଟ ସହିବାକୁ ପଡ଼େ। ଯେତେବେଳେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ତେବେ ସେଇ ବ୍ୟକ୍ତି ଆପଣଙ୍କୁ ସାକ୍ଷାତ କରିବା ତ ଦୂରର କଥା, କଥା କହିବା ମଧ୍ୟ ଛାଡ଼ି ଦିଅନ୍ତି। ତୋ ଜୀବନରେ ମୋର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୂଲ୍ୟହୀନ ହେଇଗଲି, ସତରେ ଜାଣି ହିଁ ପାରିଲିନି। ସତରେ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଲେ ଯନ୍ତ୍ରଣା ଛଡ଼ା କିଛି ବି ମିଳିନଥାଏ। ଆଜିକାଲିକା ଭଲ ପାଇବା ଏମିତି, ତମେ ଯାହା ପାଇଁ କାନ୍ଦୁଥିବ, ସେଇ ଲୋକ ଆଉ କାହାକୁ ଖୁସି ରଖିବା ପାଇଁ ବ୍ୟସ୍ତ ଥିବ। ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ଆମ ଅତି ଆପଣାର ଲୋକ ଆମକୁ ମିଛ କୁହନ୍ତି ଆଉ ସତ କଥାଟା ଆମକୁ ଜଣାଥାଏ। ଆଖିର ଲୁହ ଶବ୍ଦ କରିପାରେ ନାହିଁ, ସେଥିପାଇଁ ଏ ମନରେ ଥିବା କଥାକୁ କେହି ବୁଝିପାରେ ନାହିଁ। ଆଜି ଛାଇକୁ ପଚାରିଲି, "କାହିଁକି ଚାଲୁଛୁ ମୋ ସହ?" ହସିକି ସେ ବି କହିଦେଲା, "ଆଉ କିଏ ଅଛି ରେ ବାୟା ତୋ ସହ ଚାଲିବାକୁ?" ଯେଉଁମାନେ ଅତି ସରଳ ଆଉ ବିଶ୍ୱାସୀ ହୋଇଥାନ୍ତି, ସେମାନଙ୍କୁ ହିଁ ଅଧିକ କଷ୍ଟ ଆଉ ଯନ୍ତ୍ରଣା ମିଳିଥାଏ, କାରଣ ସେମାନେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରନ୍ତି। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଜୀବନ ଆଉ ଆପଣାର କେହି ବି ଚିରସ୍ଥାୟୀ ନୁହନ୍ତି। ସମୟର ସହ ସମସ୍ତେ ଦିନେ ହଜିଯାଆନ୍ତି। ସବୁଠୁ ଭଲ ଏକା ରୁହ। ନା କେହି ଇଗ୍ନୋର କରିବ, ନା କେହି କଷ୍ଟ ଦେବ, ନା କେହି ଛାଡ଼ି ଚାଲିଯିବ। ସମୟ ଉପରେ ବି ଟିକେ ବିଶ୍ୱାସ ରଖ। ଇଏ ଭଲରୁ ଭଲ ଚେହେରାର ମୁଖା ଖୋଲିକି ରଖିଦିଏ।